ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ ସମସ୍ତେ ଜାଣିଛନ୍ତି କି ପୁରୀ ଇଜ୍ ଦ ଲ୍ୟାଣ୍ଡ ଅଫ୍ ଦ ଲର୍ଡ। ଇଏ ଗୋଟେ ବିଶ୍ୱ ପ୍ରସିଦ୍ଧ ତୀର୍ଥସ୍ଥଳ ଯେଉଁଠି ପ୍ରତିବର୍ଷ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ମହାପ୍ରଭୁଙ୍କର ଆଶୀର୍ବାଦ ନେବାକୁ ଆସୁଛନ୍ତି। ମହାପ୍ରଭୁଙ୍କର କୃପାରୁ ଆଜି ମୋତେ ପୁରୀ ଜିଲ୍ଲାବାସୀ ଆଉ ଏଠି ଆସୁଥିବାର ଶ୍ରଦ୍ଧାଳୁମାନଙ୍କର ସେବା କରିବାର ମୌକା ମିଳିଛି। ଆଜି ମୁଁ ଚାର୍ଜ ଗ୍ରହଣ କଲି। ଔପଚାରିକ ରୂପରୁ ମୁଁ ପୁରୀର ଆରକ୍ଷୀ ଅଧିକ ହିସାବରେ ମୁଁ ଚାର୍ଜ ଗ୍ରହଣ କଲି। ଆଣ୍ଡ ସର୍ବପ୍ରଥମ ମୁଁ ଗୋଟେ ଜିନିଷ କହିବାକୁ ଚାହେଁ କି ପୁରୀ ପୁଲିସ ବହୁତ ଭଲ କାମ କରି ଆସୁଛି। ଆଣ୍ଡ ଆମର ବର୍ତ୍ତମାନ ବି ଚେଷ୍ଟା ରହିବ କି ସେଇ ଭଲ କାମକୁ ଆମେ ଆଗକୁ ବି ବଢ଼େଇକି ନେବା। ଜିଲ୍ଲାର ଯୋଉ ବିଭିନ୍ନ ଇସ୍ୟୁ ରହୁଛି ସେ ସବୁ ଇସ୍ୟୁକୁ ଆମେ ଡିପ୍ଲି ଷ୍ଟଡି କରିବା। ଷ୍ଟଡି କରିକି ତାର ଗୋଟେ ବ୍ଲୁ ପ୍ରିଣ୍ଟ କିମ୍ବା ପ୍ଲାନ ଅଫ୍ ଆକ୍ସନ ଯାହା ଆମେ କହୁଛୁ ତାକୁ ଆମେ ତିଆରି କରିବା। ସବୁ ଅଫିସର ମାନଙ୍କୁ ଆମେ ସ୍ପେସିଫିକ୍ ଟାର୍ଗେଟ ଦେବା ଆଉ ଆମର ଚେଷ୍ଟା ରହିବ କି ଗୋଟେ ଟାଇମ ବାଉଣ୍ଡ ମ୍ୟାନରରେ ଆମେ ତାକୁ ମିଟ୍ କରିବା ପାଇଁ। ଆଜ୍ଞା, ପୁରୀରେ ଯେମିତି ମୁଁ କହିଲି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ପ୍ରତିବର୍ଷ ମହାପ୍ରଭୁଙ୍କର ଆଶୀର୍ବାଦ ନେବାକୁ ଆସୁଛନ୍ତି। ତ ଆମର ଏଇଥିରେ ଆମର ସବୁଠୁ ବଡ ରେସ୍ପନ୍ସିବିଲିଟି ରହିବ ପିଲଗ୍ରିମ ମାନଙ୍କର ଶ୍ରଦ୍ଧାଳୁ ମାନଙ୍କର ହ୍ୟାସଲ ଫ୍ରି ଦର୍ଶନ, କ୍ରାଉଡ ରେଗୁଲେସନ। ଆଣ୍ଡ ୟା ପାଇଁ ଜିଲ୍ଲା ପ୍ରଶାସନ, SJTA, ସେବାୟତ ବନ୍ଧୁଗଣ ସମସ୍ତଙ୍କର କୋପରେସନ ନେଇକି, ସମସ୍ତଙ୍କର ସହଯୋଗ ନେଇକି, ଆମର ସବୁ ମିଡ଼ିଆ ଫ୍ରେଣ୍ଡସ, ମିଡ଼ିଆ ବନ୍ଧୁଗଣ ସମସ୍ତଙ୍କର ସହଯୋଗ ନେଇକି ଆମେ ଆଗକୁ ବଢ଼ିବା। ଆମର ପ୍ରୟାସ ରହିବ କି ଅପ୍ଟିମାଲ ୟୁଟିଲାଇଜେସନ ଅଫ ଦ ରିସୋର୍ସେସ ଆଣ୍ଡ ସ୍ପେସିଫିକ୍ ଆଣ୍ଡ ପ୍ରପର ସୁପରଭିଜନ ଅଫ ଦ ଫୋର୍ସ, ସେଟାକୁ କରିକି ଆମେ ଇଏ ଜିନିଷକୁ ଏନ୍ସିଓର କରିବୁ। ପୁରୀ ଗୋଟେ ଆସ୍ଥାର କେନ୍ଦ୍ର, ତ କ୍ରାଇମ ହିସାବରେ ଆମର ଉଦ୍ଦେଶ୍ୟ ରହିବ କି ଆମେ ପୁରୀକୁ କ୍ରାଇମ ଫ୍ରି ପୁରୀ କରିବୁ। କୌଣସି କ୍ରାଇମ କିମ୍ବା କ୍ରିମିନାଲ ଆକ୍ଟିଭିଟିକୁ ନେଇକି ଆମର ଜିରୋ ଟଲରେନ୍ସର ନୀତି ହିସାବରେ ଆମେ କାମ କରିବୁ। ସେ ଷ୍ଟ୍ରିଟ କ୍ରାଇମ ହଉ, ଏକ୍ସଟର୍ସନ ହଉ, ଦାଦାବାଟି ହଉ କି ଯେକୌଣସି ଅଲଗା କ୍ରାଇମ, ଆମର ଚେଷ୍ଟା ରହିବ କି ଆମେ ତାକୁ ମାନେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ, ଆଇନ ଅନୁଯାୟୀ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ, ଟାଇମ ବାଉଣ୍ଡ ମ୍ୟାନରରେ ଗ୍ରହଣ କରିବୁ। ଯୋଉ ଆମର ଆମେ ଏନ୍ସିଓର କରିବୁ କି ନାର୍କୋଟିକ୍ସ ଟ୍ରେଡ ହଉ କିମ୍ବା ବ୍ରାଉନ ସୁଗର ର କନଜମ୍ପସନ କିମ୍ବା ସେଲ ହଉ, ତାକୁ ଆମେ ସେ ପୁରା ଯୋଉ ନିଶା ପଦାର୍ଥ ଦ୍ରବ୍ୟକୁ ଯୋଉ ଅଛି, ଆମର ଚେଷ୍ଟା ରହିବ କି ଆମେ ଆମ ଜିଲ୍ଲାକୁ, ଆମ ଜିଲ୍ଲାରୁ ସେ ଜିନିଷକୁ ଆମେ ହଟେଇବୁ। ତାର ପାଇଁ ବି ଆମେ ଗୋଟେ ସ୍ପେସିଫିକ୍ ଷ୍ଟ୍ରାଟେଜି କରିକି ଆମ ସବୁ ଅଫିସର ମାନଙ୍କୁ ଟାର୍ଗେଟ ଦେଇକି ଆମେ ଏନ୍ସିଓର କରିବୁ। ଯେତେଟା ପ୍ରସଙ୍ଗ ମୁଁ କହିଲି ତା ଭିତରେ କ୍ରାଇମ ଆଗେନଷ୍ଟ ୱିମେନ୍ ଆଣ୍ଡ ଚିଲଡ୍ରେନ ଆମର ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଏରିଆ ଅଫ ଫୋକସ ରହିବ। ଆଣ୍ଡ ଆପାର୍ଟ ଫ୍ରମ ଦାଟ ସ୍ପେସିଫିକ୍ ଇସ୍ୟୁ ଯୋଉ ରହୁଛି, ଯେମିତି ଟୁରିଷ୍ଟ ମାନଙ୍କର ସେଫ୍ଟି ରହିଲା, ଟ୍ରାଫିକ୍ ନିୟନ୍ତ୍ରଣ ରହିଲା, ଆମର ପୋଲିସର ଭିଜିବିଲିଟି ଆଣ୍ଡ ଆଭେଲେବିଲିଟି ରହିଲା, ସେ ସବୁ ଜିନିଷକୁ ଆମେ ୱାନ୍ ବାଇ ୱାନ୍ ଷ୍ଟଡି କରିବୁ। ଷ୍ଟଡି କରିକି ଆମେ ତାର ପାଇଁ ବି ଗୋଟେ ପ୍ଲାନ ଅଫ ଆକ୍ସନ କରିକି ଆମେ ତାକୁ ସୁଚାରୁ ରୂପରେ ଆମେ ତାକୁ ଏନ୍ସିଓର କରିବୁ। ଆପଣମାନଙ୍କର ମାଧ୍ୟମରୁ ମୁଁ ସବୁ ଜିଲ୍ଲାବାସୀ, ସବୁ ମହାପ୍ରଭୁଙ୍କର ସେବାୟତ ବନ୍ଧୁ, ଆମର ପ୍ରିଣ୍ଟ ଆଉ ଇଲେକ୍ଟ୍ରୋନିକ୍ ମିଡ଼ିଆର ବନ୍ଧୁଗଣ, ମୁଁ ସମସ୍ତଙ୍କୁ ଆହ୍ୱାନ କରିବି କି ଆପଣମାନଙ୍କର କୋପରେସନ ପୁରୀ ଜିଲ୍ଲା ପ୍ରତି, ପୁରୀ ଜିଲ୍ଲା ପୋଲିସ ପ୍ରତି ଏମିତି କଣ୍ଟିନ୍ୟୁ ଥାଉ। ଆପଣମାନେ ଆମକୁ ଆମର ପ୍ରୟାସରେ ସହଯୋଗ କରିବେ। ଧନ୍ୟବାଦ। ଗୋଟିଏ ଗୋଟିଏ କଥା ରହିବ,